ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନ୍ ଆର୍ଥ ନର୍ସରୀର ଆଉ ଗୋଟିଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଚମତ୍କାରୀ ଫୁଲର ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଦେଖିବା। ଆଜି ଆମେ କଥା ହେବା ଭିକ୍ଟୋରିଆ ଲିଲି ବିଷୟରେ। ଏହାର ଅରିଜିନାଲ୍ ନେମ୍ ହେଉଛି ଭିକ୍ଟୋରିଆ ଆମାଜୋନିକା ବା ଏହାକୁ ଜିଆଣ୍ଟ ଲିଲି ମଧ୍ୟ କୁହାଯାଇଥାଏ। ଏହାକୁ ମୁଖ୍ୟତଃ ଆମାଜନ ରିଭର ବେସିନରେ ଦେଖିବାକୁ ମିଳିଥାଏ, ଯେଉଁଟା ତା'ର ନେଟିଭ୍ ପ୍ଲେସ୍ ମଧ୍ୟ। ଏହାଛଡ଼ା ଏହା ବ୍ରାଜିଲ, ଗୋୟାନା, କଲମ୍ବିଆରେ ମଧ୍ୟ ଦେଖିବାକୁ ମିଳିଥାଏ। ଭିକ୍ଟୋରିଆ ଲିଲି ଗୋୟାନା ଦେଶର ରାଷ୍ଟ୍ରୀୟ ଫୁଲ ମଧ୍ୟ। ଏହାର ସବୁଠାରୁ ଖାସ୍ କଥା ହେଲା, ଏହା ତା ପତ୍ର ପାଇଁ ହିଁ ବିଖ୍ୟାତ। ଏହାର ପତ୍ର ଗୁଡ଼ିକ ବହୁତ ମୋଟା ହେବା ସହ ଗୋଲ ଗୋଲ ହୋଇଥାନ୍ତି, ଯାହାର ଡାୟାମିଟର 8 ଫୁଟରୁ 10 ଫୁଟ ପର୍ଯ୍ୟନ୍ତ ମଧ୍ୟ ବଢ଼ିଥାଏ। ଭାରତରେ ଆମ ଜଳବାୟୁରେ ଏହା 4ରୁ 6 ଫୁଟ ପର୍ଯ୍ୟନ୍ତ ଆରାମରେ ବଢ଼ିଥାଏ ଓ ବେଶ ମୋଟା ମଧ୍ୟ ରହିଥାଏ। ଏହାର ଆଉ ଏକ ଖାସ୍ କଥା ହେଲା, ଏହି ପତ୍ରମାନଙ୍କ ତଳ ପାର୍ଶ୍ୱରେ ବହୁତ ବଡ଼ ବଡ଼ କଣ୍ଟା ସବୁ ରହିଥାଏ, ଯାହାକି ପତ୍ରଟିକୁ ମାଛମାନଙ୍କ ଠାରୁ ବା ଅନ୍ୟ ଜୀବମାନଙ୍କ ଠାରୁ ରକ୍ଷା କରିଥାଏ। ଫଳରେ ପତ୍ର ସୁରକ୍ଷିତ ରହି ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଏହାର ପତ୍ର ଗୁଡ଼ିକ ପୂର୍ଣ୍ଣ ଗ୍ରୋଥ୍ ହାସଲ କଲେ 20ରୁ 30 କେଜି ବା ତା'ଠାରୁ ମଧ୍ୟ ଅଧିକ ଓଜନ ସମ୍ଭାଳି ପାରିଥାନ୍ତି। କିନ୍ତୁ ଭାରତରେ ଏହା ଏତେଟା ଗ୍ରୋଥ୍ ହାସଲ କରିବା ସମ୍ଭବ ହୋଇନଥାଏ। ପ୍ରତ୍ୟେକ ଫୁଲ ବା କଡ଼ ବାହାରିବା ସହ ଗୋଟେ ନୂଆ ପତ୍ର ମଧ୍ୟ ବାହାରିଥାଏ। ପ୍ରାରମ୍ଭିକ ଅବସ୍ଥାରେ ପତ୍ରଟି ଦୀପ ଆକାରରେ ହୋଇଥାଏ ଓ ବହୁତ ସୁନ୍ଦର ମଧ୍ୟ ଲାଗିଥାଏ। ପ୍ରତିଟି ପତ୍ର ବଢ଼ିବା ସହ ଏହା ଧୀରେ ଧୀରେ ଗୋଲାକାରରେ ପରିଣତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହାର ଫୁଲ ବିଷୟରେ। ଭିକ୍ଟୋରିଆ ଫୁଲଟି ଭିକ୍ଟୋରିଆ ରାଣୀଙ୍କ ନାମରେ ନାମିତ। ଫୁଲଟି ଅନ୍ୟ କଇଁ ଫୁଲମାନଙ୍କ ତୁଳନାରେ ବେଶ ବଡ଼ ମଧ୍ୟ। ଫୁଲଟିର ଆୟୁ ବହୁତ କମ୍। 2ରୁ 3 ଦିନ ଭିତରେ ସେ ସମ୍ପୂର୍ଣ୍ଣ ଫୁଟି ମଉଳି ଯାଇଥାଏ। କିନ୍ତୁ ଏହାର ବିଶେଷ ଗୁଣ ହେଲା ଏହାର ରଙ୍ଗ ପରିବର୍ତ୍ତନ। ପ୍ରଥମ 2 ଦିନରେ ଏହା କଢ଼ ଅବସ୍ଥାରୁ ସମ୍ପୂର୍ଣ୍ଣ ଫୁଟି ଯାଇଥାଏ ଓ ଧଳା ରଙ୍ଗର ହୋଇଥାଏ। ତୃତୀୟ ଦିନକୁ ଏହା ଧୀରେ ଧୀରେ ରଙ୍ଗ ପରିବର୍ତ୍ତନ କରି ଧଳାରୁ ଗୋଲାପୀ ରଙ୍ଗର ହୋଇଥାଏ। ଏହି ଗୋଲାପୀ ଅବସ୍ଥାରେ ହିଁ ସେ ମଉଳି ଯାଇଥାଏ। ଏହା ବର୍ଷ ତମାମ ଫୁଟିଥାଏ, ସେଥିପାଇଁ ଏହାର କୌଣସି ନିର୍ଦ୍ଦିଷ୍ଟ ସିଜିନ୍ ନାହିଁ। କିନ୍ତୁ ବର୍ଷା ଦିନେ ଟିକେ ଅଧିକ ଫୁଟିଥାଏ। ୟାକୁ ଥରେ ଲଗାଇଲେ ଆପଣ ବର୍ଷ ସାରା ଫୁଲ ପାଇପାରିବେ। ଆପଣମାନେ ମଧ୍ୟ ଏହାକୁ ଆରାମରେ ଲଗାଇ ପାରିବେ ଏବଂ ଫୁଲର ସୌନ୍ଦର୍ଯ୍ୟ ନେଇପାରିବେ। ଆମ ପାଖରେ ଏହାର ଚାରା ମଧ୍ୟ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଚାହିଁବେ ତ ଆମ ପାଖରୁ ନେଇପାରିବେ। ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।